अखिल ब्रह्मांड जीवन हरि हे, अखिल ब्रह्मांड जीवन तारण कारण भव भय बारण, तारण कारण भव भय बारण, मन मोहन घन श्याम हरि हे, अखिल ब्रह्मांड जीवन नंदन जशोदा जीवन हे, नंदन जशोदा जीवन करतव सुधा दान, भक्त गंठी धन श्री राधा रमण, भक्त गंठी धन श्री राधा रमण, नटवर विराम हरि हे, अखिल ब्रह्मांड जीवन मुरली अधर श्याम कले बार, मुरली अधर श्याम कले बार, परम ब्रह्म जनार्दन केवल अधर आश्रित चरण, ए बाल अधर आश्रित चरण, दिय बारी दर्शन हरि हे, अखिल ब्रह्मांड जीवन हरि हे, अखिल ब्रह्मांड जीवन। आहा, हरि नामटे कि मधुर, तुंडरे थिले क्षुदा तृष्णा एका बेले के दूर हुई जाए, एका नाम कहीं से लावण्य रूपरे मध्य माधुरी अच्छी, नवनिरद निंदित कांति त्रिभंगीमा ठाणी से कमनीय कांति रे कि मोहन शक्ति सन्निहित अच्छी, प्रभु सतरे कणे दास से पद पंकजरे शिर लगेब। आज भिक्षा पाई गल नहीं कि दिन गड़ी संज हेलाणी एठी बसी भजन कीर्तन करुछ। सुमती बस बस, हरि नाम सुधा पान कर, क्षुधा मोटे रहिबो नागी। अच्छा कहिले भला, को शास्त्र रे अछि स्त्री पिलांकु भोक उपास रे रखी एठी बसी हरि नाम भजिबो? उपाय कोन कुह? गोटाय कथा करिबो। कुह। घेनई बेदिना निवेदन हे जीवधन, घेनई बेदिना निवेदन ध्यान तेज धन से, ध्यान तेज धन से जातु बंधु सदन, घेनई बेदिना निवेदन। सुमती किए मोर बंधु अच्छे, मु का पाखु जीवि, मोरे दुर्दिन रे किए मते सहाय हो? जे दिन बांधा महारे से परास खातु हारे, जे दिन बांधा महारे से परास खातु हारे, जणा दुख भारे हरिबे सेही कस, सुमती सते कौन से कालर कथा तांकर मने थिबो, से गोरु जगा से बणभुजी
ପିଲାଦିନେ ଆମ ଘରକୁ ଆସି ସଖି ସଖି କହି କେତେ ଥଟା ମଜା କରୁଥିଲେ, ଖୁଦ ଭଜା ଗଣ୍ଡାଇ ଦେଲେ ବି ଆନନ୍ଦରେ ପାଟିରେ ପକାଇ ଦେଉଥିଲେ। ଆଜି କ'ଣ ସେ ଭାବକୁ କ'ଣ ସେ ପାଶୁରେ ଦେବେ? ଶୁଣ, ତମେ ଥରେ ହେଲେ ତାଙ୍କ ପାଖକୁ ଯାଅ। ସତି କି ସହି ରେ ସେହି କୃଷ୍ଣ କଷ୍ଟ ଶୁଣିବ, ସତି କି ସହି ରେ ସେହି कृष्ण कष्ट सुनिबा, सते की सही रे सही से दिन से काल कथा, से दिन से काल कथा मने से की सुनिबा, सते की सही रे सही। सुमती से वर्तमान द्वारकाधिपति ତାଙ୍କୁ ଲକ୍ଷେ ଦାସ ଦାସୀ ପରିବାରୀ ଖଟୁଛନ୍ତି। ତାଙ୍କର ଚରଣ ସେବା କରିବା ଲାଗି ରାଜା ମହାରାଜାମାନେ ବେଳ ପାଉନାହାନ୍ତି। ଏ କାଙ୍ଗାଳା କ'ଣ ସେ ପର୍ଯ୍ୟନ୍ତ ଯାଇପାରିବ? ବୃଥାରେ କାହିଁକି ବଳଉଛୁ ସଖି? କିନ୍ତୁ ସେ ଆଜି ଦ୍ୱାରିକା ନାଥ ମୁଁ ପରାଦିନ ରଖ, ସେ ଆଜି ଦ୍ୱାରିକା ନାଥ ପରାଦିନ ରଚ, ଏ କଙ୍ଗାଳୀ ରୂପ ଭେକ, ଏ କଙ୍ଗାଳୀ ରୂପ ଭେକ ଦେଖି ଘୃଣ କରିବ, ସତେ କି ସହି ରେ ସେହି କୃଷ୍ଣ କଷ୍ଟ ଶୁଣିବ, ସତେ କି ସହି ରେ ସେହି। ମୋ ସାନ କୁହା କଥା ମାନ, ସେ ତ ଅନ୍ତର୍ଯ୍ୟାମୀ, ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ସେଠିକି ନ ଯାଉଣୁ ଆଗରୁ ଏତେ ଚିନ୍ତା କାହିଁକି? ଯଦି ତମକୁ ଦେଖି କୃଷ୍ଣ ନ ଚିହ୍ନିବେ ତେବେ ଫେରି ଆସିବ, ଏଥିପାଇଁ ଏତେ ଚିନ୍ତା କ'ଣ? ଯେବେ ସେହି ପିତ ବାସ ଦାସେ କରିବେ ନିରାଶ, ଯେବେ ସେହି ପିତ ବାସ ଦାସେ କରିବେ ନିରାଶ, ସେ ଅପମାନେ ମୁଁ ବିଷ, ସେ ଅପମାନେ ମୁଁ ବିଷ ଭକ୍ଷି ବିଟି ଜାଣିବ, ସତେ କି ସହି ରେ ସେହି କୃଷ୍ଣ କଷ୍ଟ ଶୁଣିବ, ସତେ କି ସହି ରେ ସେହି। ଶୁଣ ସୁମତି, ଯଦି କୃଷ୍ଣ ନ ଚିହ୍ନିବେ, ପଦେ ଅଧେ ନ ପଚାରିବେ, ଆଉ ଏ ନିର୍ଲଜ ପ୍ରାଣ ଦେଖାଇବାକୁ ଆସିବେନି ସୁମତି। ହଏ, ବନ୍ଧୁବାନ୍ଧବଙ୍କ ଘରକୁ ଗଲେ କ'ଣ ଏମିତି ଖାଲି ହାତରେ ଯାଆନ୍ତି? ଆଉ କ'ଣ ଅଛି ଯେ ନେବି? ସେ ଯେତେବେଳେ ରାଜା ତାଙ୍କୁ ଦେଖା କରିବାକୁ ଗଲେ, ଫଳେ ପୁଷ୍ପେ ହାତରେ କିଛି ନ ନେଇଗଲେ ବଡ଼ ଅମର୍ଯ୍ୟାଦା ହବନି? ସୁମତି, ଏ ପେଟରୁ ବଳେଇ କ'ଣ କିଛି ରଖିଛୁ? ହଁ, ଗଣ୍ଡାଇ ଖୁଦ ଭଜା ଅଛି, ତାକୁ ନେଇ ତମ ସଖାଙ୍କୁ ଦବ। ଖୁଦ ଭଜା ନେଇ ଦ୍ୱାରିକା ରାଜସଭାକୁ ପୁଣି ଶ୍ରୀକୃଷ୍ଣଙ୍କ ନିକଟକୁ ଯିବି? ଲାଜ ସରମ କ'ଣ ଉଫେଇଗଲା? ଲାଜ କ'ଣ? ଧନ କାହାର, ସମ୍ପଦ କାହାର, ଖୁଦ ବି କାହାର, ଯିଏ ଦେଇଛି ସବୁ ତ ତାରି। ଘରେ ଖୁଦ କଣିକା ଟିକିଏ ବାଢ଼ିଦେଲେ କୃଷ୍ଣଙ୍କୁ ଆଗ ଖୋଜା, ମୁଁ କହିଲା ବେଳକୁ ପଛେଇ ଯାଉଛ, ଆଉ କ'ଣ ମୋ ମନ ବିଡ଼ିବାକୁ କୃଷ୍ଣ କୃଷ୍ଣ ହଉଛ? ସୁମତି, ତୁ ହେଉଛୁ ମୋର ଶିକ୍ଷାଦାତ୍ରୀ, ତୋ ଆଜ୍ଞାକୁ ମୁଁ କ'ଣ ଅବଜ୍ଞା କରିପାରିବି? ଆଜି ତ ରାତି ହେଇଗଲାଣି, କାଲି ସକାଳୁ ସକାଳୁ ମୁଁ ସଖାଙ୍କ ପାଖକୁ ଯିବି। ହଉ, ତେବେ ଆସ, ଆଜି ରାତିଟା ତୋରାଣୀ ପାଇଁ ବିତେଇ ଦେବା। ଆଜି
ମୋର ବାଲ୍ୟ ସଖା ସୁଦାମା ଆଜି ମୋତେ ଦେଖା କରିବା ପାଇଁ ଆସୁଛି। ତାର ଭକ୍ତି ଡୋରିରେ ମୁଁ ସଦାସର୍ବଦା ବନ୍ଦୀ ହୋଇ ରହିଛି। ଭକ୍ତ ମୋର ଜୀବନ ଭକ୍ତ ମନ ମୋହନ ଭକ୍ତ ମୋର ଜୀବନ ଭକ୍ତ ମୋର ଜୀବନ ଭକ୍ତ ମନ ମୋହନ ଭକ୍ତ ମୋର ଜୀବନ ଭକ୍ତ ବିନାଟି ଆନ ନାହିଁ ମୋ ସୁଖ ସ୍ଥାନ ଭକ୍ତ ବିନାଟି ଆନ ନାହିଁ ମୋ ସୁଖ ସ୍ଥାନ ଭକ୍ତ ଲାଗି ଏ ଜୀବନ ଭକ୍ତ ମୋ ହୃଦଧନ ଭକ୍ତ ଲାଗି ଏ ଜୀବନ ଭକ୍ତ ମୋ ହୃଦଧନ ଭକ୍ତ କଳାର ତନ ଭକ୍ତ ମୋର ଜୀବନ ଭକ୍ତ ମନ ମୋହନ ଭକ୍ତ ମୋର ଜୀବନ ଭକ୍ତର ଭକ୍ତି ଟୋରେ ବନ୍ଧା ମୁଁ ପ୍ରେମ ପରେ ଭକ୍ତର ଭକ୍ତି ଟୋରେ ବନ୍ଧା ମୁଁ ପ୍ରେମ ପରେ ଭକ୍ତ ଉଧାରି ପାରେ ଚଢ଼ିଛି ମୁଁ ଏ ସଂସାରେ ଭକ୍ତ ଉଧାରି ପାରେ ଚଢ଼ିଛି ମୁଁ ଏ ସଂସାରେ ଭକ୍ତ ହୃଦ ଚନ୍ଦନ ଭକ୍ତ ମୋର ଜୀବନ ଭକ୍ତ ମନ ମୋହନ ଭକ୍ତ ମୋର ଜୀବନ ସଖା ତୁମେ ଏଡ଼େ ଦରିଦ୍ର ହୋଇ ସୁଦ୍ଧା ତୁମର ବାଲ୍ୟ ସଖା ଶ୍ରୀକୃଷ୍ଣଙ୍କୁ ଲବେ ମାତ୍ର ଭୁଲି ନାହଁ। ତୁମର ଏ କଷ୍ଟରେ ଏ ହୃଦୟ ଅସହ୍ୟ ହେଲାଣି ସଖା ସଖା ତୁମର ଦୁର୍ଦ୍ଦଶା ମୁଁ ଅଚିରେ ଖଣ୍ଡନ କରିବି। ପ୍ରଭୁ, ଆପଣ ଆଜି ଏପରି ଅନ୍ୟମନସ୍କ ହୋଇ କାହା କଥା ଭାବୁଛନ୍ତି? ନାଇଁ, କିଛି ତ ଭାବୁନି। ଆପଣଙ୍କ ମାୟା ତ ହର ବ୍ରହ୍ମାଙ୍କୁ ଅଗୋଚର, ମୁଁ ତ ସାମାନ୍ୟ, ମୁଁ ବା କ'ଣ ବୁଝିବି। ତେବେ ଅଧୀନାଠାରେ କପଟ ନ ରଖି କୁହନ୍ତୁ ଦେବ, କି ବିପଦ ପଡ଼ିଛି? ରୁକ୍ମିଣୀ, ବିପଦ ନୁହେଁ, ସମ୍ପଦ। ଯେବେ ସମ୍ପଦ, ତେବେ ଚିନ୍ତା କାହିଁକି? ସେ ସମ୍ପଦ ସାମାନ୍ୟ ନୁହେଁ ସଖୀ, ସେ ତ ଅମୂଲ୍ୟ। ସେ ମୋର ପ୍ରାଣର ସଖା, ତାକୁ ସ୍ୱର୍ଗ ମର୍ତ୍ତ୍ୟ ରସାତଳରେ ତୁଳନା କରିବାକୁ କିଛି ନାହିଁ। ଆଉ ଦଣ୍ଡେ ରହ ରହରେ ସଙ୍ଗତ, ଆଉ ଦଣ୍ଡେ ରହ ରହରେ ସଙ୍ଗତ, ଦେଖିବୁ ମୋର ସଙ୍ଗୀକୁ। ବାଲ୍ୟକାଳ ସଖା ସେ ମୋର ଦେଖିବୁ, ବାଲ୍ୟକାଳ ସଖା ସେ ମୋର ଦେଖିବୁ, ଦେଖିବୁ ତା ଭାବ ଭଙ୍ଗୀକୁ। ଆଉ ଦଣ୍ଡେ ରହ ରହରେ ସଙ୍ଗତ, ଦେଖିବୁ ମୋର ସଙ୍ଗୀକୁ। ସେଦିନ ଦରିଦ୍ର ସଦା ଚିନ୍ତେ ମୋ ପଦ, ସେଦିନ ଦରିଦ୍ର ସଦା ଚିନ୍ତେ ମୋ ପଦ, ତେଣୁ ମୁଁ ତା ସ୍ନେହ ଆବଧ।
बाल्यकाल सखा से मोर देखिबू बाल्यकाल सखा से मोर देखिबू देखिबू ता भाव भंगीकु आउ दंडे रह रह रे संगत आउ दंडे रह रह रे संगत देखिबू मोर संगीकु। तांकरि दुखरे मु अथय होइ पडिलिनि। मते टिके अवसर दियो रुक्मिणी, सखा मोर एका आसुछंती। नदी प्रबल बेगरे बढ़िछि, नाउरी जदि नथाए तेबे सखा मोर फेरि जिबे। मु आसुछि रुक्मिणी, आसुछि। नारायण नारायण नारायण। प्रणाम प्रभु। प्रभु एते बिव्रत होइ कुआडे बाहरिछंती? देवर्षि, मोर बाल्य सखा सुदामा बहुदिन परे मते दर्शन करिबाकु आसुछंती। विपदरे पड़ी से मते डाकुछंती, नगले सखा मनर दुख हबनी। मते जीवाकु दियो। मते मध्य सांगरे नियंतु प्रभु। ना, मुँ तुमको परे स्मरण करिबे देवर्षि। आग जाई सखाकु विपदरु रक्षा करे। आसुछि रुक्मिणी। नारायण नारायण नारायण। देखिले देखिले तो देवी बाल्य सखा सुदामाक पई प्रभु केते व्याकुल। हाँ देवर्षि, सेथि पाई तो प्रभु भक्तर भगवान। तेबे मु आसुचि देवी। नारायण नारायण नारायण। उफ, कि निछाटिया पथ। ए आख पाखरे जणे हेले केही यात्री देखा जाउ नाहंते। ए बण जंगल पथरे केतेबेळ जे कोण हबो किछि कहि हबनि। ए आगरे कोण नदी? आउ तो किसी पथ देखा जाऊ ना, जीवि कौ बाटे। सुमती, तोरी कथारे पड़ी मुँ एते बाट आसली, मात्र देखुचि एठी मोर सबु आशा भरसा लोप पाइजिबो। नदी वर्तमान प्रबल बेगरे बढ़ुचि, केमिति मुँ पारिहेबि? कहीं डंगा खंडे भी तो देखा जाऊ ना। तेबे तेबे कौन मुँ फेरिजिबि? हे कृष्ण, हे सखा, तुम्हें एकमात्र मोर साहा भरोसा, तुम्हें ही एकमात्र मोर साहा भरोसा। सखा मोर फेरी जीवाकु बसी छंती, जाऊछि नाउरी पिला हई सखांकु पारी करी देबी। आसा किए भाई रे नबे होई बो पारी, आसा किए भाई रे नबे होई बो पारी। तराई पिलाटर कंठ केते सुंदर। के सफारी को जीवा वाला अछि कि? आस आस शीघ्र आस, नई भारी बड़ुची, शीघ्र आस। आउ तो केई नहीं बाप, मु एकाठी अछि, मते टिके पारी कर दबो। गोसे दंडवत कल्याण टिके कोन गोटा सुदा तो पारी कर देबी। दियो महासुर, दियो महासुर। नबु मु ब्राह्मण, कल्याण करिबी, धर्म हब। हौ तबे डंगा को आस। चल चल भाया चल। चल भाया आहुला मार जीबा। गोसाई, तुम बटुआ पान अच्छे कि खंडे तेल? नाई रे भैया, एथिरे नाम अच्छे आउ माला अच्छे।
ହଉ ଗୋସେଇ, ଡଙ୍ଗା କୂଳରେ ଲାଗିଲାଣି, ଏଥର ଓହ୍ଲାଅ। ମୁଁ ତତେ କଲ୍ୟାଣ କରୁଛି ବାୟା, ଏ ଭବସାଗରରୁ ଯିଏ ପାରି କରୁଛି ସେଇ ତୋର ମଙ୍ଗଳ କରନ୍ତୁ। ତୁମେ କ'ଣ ତାଙ୍କରି ପାଖକୁ ଯାଉଛ କି ଗୋସେଇ? ଆରେ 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 ଆରେ, ତୁ ଏ କଥା କେମିତି ଜାଣିଲୁ ବାୟା? ଏ ମୁଁ ଜାଣିବି ନାହିଁ, ସେ ବଡ଼ ନାଉରୀ ହେଲେ ମୁଁ ପରା ଛୋଟ ନାଉରୀ। ହଉ ହଉ ଯାଅ ଗୋସେଇ, ଜଙ୍ଗଲରେ କେତେ ବାଟ ଯିବାକୁ ପଡ଼ିବ, ବିପଦ ପଡ଼ିଲେ ଡାକିବ ଗୋସେଇ, ତମ ପାଟି ଶୁଣିଲେ ମୁଁ ପହଞ୍ଚିଯିବି ଯେ। ତୋ କଥା ଗୁଡ଼ାକ ମୋତେ କେମିତି କେମିତି ଲାଗୁଛି ରେ ବାୟା। ହଉ ମୁଁ ଯାଉଛି, ତୁ ଥା। ହଉ ଗୋସେଇ ଯାଅ, ବିପଦ ପଡ଼ିଲେ ଡାକିବ, ମୁଁ ରହିଲି। ଏ ଅଗନାଗନି ବନସ୍ତ ଭିତରେ କେତେ ପଥ ଅତିକ୍ରମ କରି ଆସିଲିଣି, ତଥାପି ଏ ପଥ ସରୁନାହିଁ। ତାହେଲେ ମୁଁ କ'ଣ ପଥ ଭୁଲିଗଲି କି? ଏ କ'ଣ ଏ କ'ଣ ଏ ସେ ବାଘ କରିଛନ? ତାହେଲେ ତାହେଲେ ମୁଁ କ'ଣ ଏଇ ଜନ୍ମରେ ଆଉ କୃଷ୍ଣମୁଖ ଦେଖିପାରିବି ନାହିଁ, ମୋ ସଖା ମୁଁ ଦେଖିପାରିବି ନାହିଁ। ସଖା ସଖା କୃଷ୍ଣ କୃଷ୍ଣ ସଖା ସଖା। ଡରିଗଲ କି? କିରେ ବାୟା ତୁ? ହଁ ମୁଁ, ମତେ ଡାକିଲ ପରା। ମୁଁ ତତେ ଡାକିଲି କାହିଁ? ନାଇଁ ତ, ମୁଁ ତ ତତେ ଡାକି ନାହିଁ। ହଉ ହେଲା, ନ ଡାକିଲେ ନାହିଁ, ମୁଁ ମୋର ଯାଉଛି, ତମେ ତମର କେମିତି ଯିବ ଯାଉଛ? ଏ ଏ ବାୟା, ଏ ଏ ଜଙ୍ଗଲ ଭିତରେ ମୁଁ ବାଟ ପାଉନି, ମତେ ଟିକେ ବାଟ ଦେଖେଇ ଦେ, ତୋର ମଙ୍ଗଳ ହବ। ହଉ ହେଲା ଆସ। ଏଇ ତ ସଖା ମୋର ରତ୍ନ ସିଂହାସନ ଉପରେ ବିଜେ କରିଛନ୍ତି। କି କମନୀୟ କାନ୍ତି, କି ଅପୂର୍ବ ରୂପଲାବଣ୍ୟ, ନହେଲେ କି ଗୋପାଙ୍ଗନାମାନେ ତାଙ୍କୁ ଛୁରୀ ମରୁଥାନ୍ତେ। ବାଲ୍ୟକାଳରେ ତାଙ୍କ ସାଙ୍ଗରେ କେତେ ଖେଳିଛି, କେତେ ବୁଲିଛି,
ବହୁଦିନ ପରେ ଆଜି ସେଇ ମୋହନ ମଧୁର ମୂର୍ତ୍ତି ଦର୍ଶନ କରିବାର ସୁଯୋଗ ପାଇଲି। ନାଇଁ, ଆଉ ଆଗକୁ ଯିବାକୁ ଇଚ୍ଛା ହେଉନାହିଁ। ଯଦି କେହି ଦିନ ଅରକ୍ଷିତ ଭାବି ଘୃଣା କରି ତଡ଼ି ଦିଅନ୍ତି ବଡ଼ ଲଜ୍ଜା ହେବ। ତା ଅପେକ୍ଷା ବରଂ ଫେରିଯିବା ଉଚିତ। ସଖା ମୋର ଭୟରେ କାତର ହୋଇ ପଡ଼ିଛନ୍ତି, ଯାଏ ତାଙ୍କୁ ପାଛଟି ଆଣେ। ସଖା, ମୋ ନିକଟକୁ ଆସି ଏମିତି ଫେରି ଯାଉଥିଲ କାହିଁକି? ଆସ ଆସ ସଖା, ଭିତରକୁ ଆସ ଆସ। ଆସ ଆସ ସଖା, ଏଇଠି ଏଇଠି ବସ। ଆରେ ଏଠି ନାହିଁ, ସିଂହାସନ ଉପରେ ବସ। ସିଂହାସନ ପୁଣି ମୁଁ? ନାଇଁ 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 ସଖା, ନାଇଁ। ଆରେ ବସ ସଖା, ସଖାର ସିଂହାସନରେ କ'ଣ ସଖାର ସ୍ଥାନ ନାହିଁ? ମୁଁ ପୁଣି ରତ୍ର ସିଂହାସନ? ହେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର, ହେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର, ପ୍ରପାସରି ମୋତେ ଚିତୁ ପ୍ରପାସରି ମୋତେ ଚିତୁ, ବିଜେ କଲ ମୋର ପୁର, ହେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର, ହେମନ୍ତେ ପଡ଼ିଲା ମନେ। ଆପଣଙ୍କର ନାଇଁ ନାଇଁ, ଶାମୁଙ୍କର ଦର୍ଶନ ଯୋଗ ଅଛି ବୋଲି। ଛି ଛି ସଖା, ଆପଣଙ୍କର ଛାମୁଙ୍କର ଏ କ'ଣ କହୁଛ? ମୁଁ କ'ଣ ପୂର୍ବର ସେ ସଖା ପଦବାଚ ନୁହେଁ? କ'ଣ ବହୁଦିନ ପରେ ମୁଁ ତୁମର ମନେ ପଡ଼ିଲି? ନା ନା, ପଥବଣା ହେଇ ଏଠିକି ଚାଲି ଆସିଲ ନା? କିବା ପଥବଣା ହୋଇ ଆସିଲା ଚଳାଇ, କିବା ପଥବଣା ହୋଇ ଆସିଲ ଏତେ ଚଳାଇ, କିବା ସୁଯୋଗରେ ରାତି କିବା ସୁଯୋଗରେ ରାତି ପାହିଲାଟି ମୋହର, ହେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର, ହେମନ୍ତେ ପଡ଼ିଲା ମନେ ସଖା। ଆଜି ମୋର ସୁପ୍ରଭାତ ଯେ ତୁମ ପରି ସଖାଙ୍କର ମୁଖକମଳ ଦର୍ଶନ ଆଉ ପଦରଜ ପ୍ରାପ୍ତ ହେଲି। ହେଲେ ଏମିତି ଥରୁଛ କାହିଁକି? କାହିଁ ନାହିଁ ତ ସଖା। ତୁମେ ତ ମୋତେ ଭୁଲି ଯାଇଥିଲ, ତୁମ ପରି ସଖୀ ତ ମୋତେ ଭୁଲି ଯାଇନାହାନ୍ତି। ତୁମ୍ଭ ପରି ସଖୀ ମୋତେ ଭୁଲିଛନ୍ତି ଟିନା ସତେ, ତୁମ୍ଭ ପରି ସଖୀ ମୋତେ ଭୁଲିଛନ୍ତି ଟିନା ସତେ, ସେ କଥା କହ ତୁରିତେ ସେ କଥା କହ ତୁରିତେ, ସଂଶୟ ଯାଉ ମନର, ହେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର, ପ୍ରପାସରି ମୋତେ ଚିତୁ ପ୍ରପାସରି ମୋତେ ଚିତୁ, ବିଜେ କଲ ମୋର ପୁର, ହେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର। ସେଇ ସୁମତି ଯୋଗୁଁ ତ ଛାମୁ ନାହିଁ ତମ ପାଖକୁ ଆସିଲି। ସଖୀ ଭଲ ଅଛନ୍ତି ତ ସଖା? ହଁ। ଆରେ ଛିଡ଼ା ହେଇ ରହିଲ ଯେ, ବସ। ନାଇଁ ନାଇଁ ନାଇଁ, ଆସ ସଖା। ନାଇଁ ନାଇଁ ସଖା, ନାଇଁ ବସ। ନାଇଁ ନାଇଁ ଆସ, ନା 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 ବସ, ନାଇଁ ନାଇଁ ବସ, ନା ନାଇଁ ସଖା, ନାଇଁ ସଖା, ନାଇଁ ସଖା, ମୋ କଥା ରଖିବନି, ବସ। ସୁମତି, ତୁ କି ବିପଦରେ ଆଣି ମୋତେ ପକେଇଲୁ?
ଏଠୁ କିପରି ଉଦ୍ଧାର ହେବି? ଆସ ଆସ ରୁକ୍ମିଣୀ, ଏଇ ଦେଖ, ଏଇ ମୋର ବାଲ୍ୟ ସଖା ସୁଦାମା, ୟାଙ୍କରି କଥା ମୁଁ ତୁମକୁ କହୁଥିଲି। ଶୀଘ୍ର ସଖାଙ୍କର ଚରଣ ଧୌତ କରିଦିଅ। ହାଉ ପ୍ରଭୁ। ନାଇଁ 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 ନାରାୟଣ, ଏ କ'ଣ କରୁଛନ୍ତି ମା? ଏ ସନ୍ତାନ ଥାଉ ଥାଉ ମା ପାଦ ଧୋଇଦେବେ? ନା ନା, ମତେ ଦିଅନ୍ତୁ, ମୁଁ ପାଦ ଧୋଇଦେଉଛି। ନାଇଁ ନାଇଁ ଦେବର୍ଷି, ମତେ ଯେ ଆଜ୍ଞା ହୋଇଛି। ନାଇଁ ନାଇଁ ନାଇଁ, ବସ ବସ ସଖା। ନାଇଁ ସଖା, ମତେ ଆଉ ବିପଦରେ ପକାଅନି। ରୁକ୍ମିଣୀ କ'ଣ ତୁମର ସଖୀ ନୁହନ୍ତି? ନାରାୟଣ ନାରାୟଣ। ସୁମତି, ତୋରି ଯୋଗୁଁ ଶ୍ରୀକୃଷ୍ଣଙ୍କ ପାଠ ମହାଦେଇ ଆଜି କାଙ୍ଗାଳର ପାଦ ଧୋଇ ଦେଉଛନ୍ତି। ମୁଁ କି ଅପରାଧରେ ପଡ଼ିଲି? ଇଏ କ'ଣ କରୁଛନ୍ତି? ଆପଣଙ୍କ ପାଠ ବସ୍ତ୍ରରେ ମୋ ପାଦ ପୋଛି ଦେଉଛନ୍ତି? ନାଇଁ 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 ନାଇଁ। ପାଦ ଦୁଇଟା ଲୁଚେଇ ନେଉଛନ୍ତି କାହିଁକି? ବହୁତ ଦିନ ପରେ ଆପଣଙ୍କ ପଦସେବା କରିବାର ସୁଯୋଗ ମିଳିଛି, ମୋତେ ସେଥିରୁ ବଞ୍ଚିତ କରନ୍ତୁ ନାହିଁ। ହେ ବିଧାତା, ଜଗତର ମାତା ମୋର ପାଦ ଧାରଣ ପୂର୍ବରୁ ଏ ପୋଡ଼ା ପିଣ୍ଡରୁ ପ୍ରାଣ ପାଇ ଉଡ଼ି ନ ଯାଇ କାହିଁକି ଯେ ରହିଛି? ମୁଁ ନରାଧମ, ମୁଁ ନରାଧମ, ଆଉ କେତେ ପାପ ହରିଯିବି? ସଖା, ତୁମେ ତ ଆସିଲ, ମୋ ପାଇଁ ସଖି ତୁମ ହାତରେ କିଛି ପଠେଇ ନାହାନ୍ତି। ଏ ମଲି, ଏଥର ଇଏ ତ କ'ଣ ଖୋଳି ଖୋଳି ପଚାରିଲେଣି? ଇଏ ପ୍ରାଣ ଗଲେ ବି ସେ ଖୁଦ ଗଣ୍ଡାକ ଜମା କାଢ଼ିବି ନାହିଁ। ପ୍ରଭୁ, ମୁଁ ଆପଣଙ୍କୁ ଦେଲା ଭଳି କ'ଣ ପାଇବି ଯେ ଆଣିବି? ହେଲେ ସଖି କ'ଣ ସ୍ନେହରେ ମୋ ପାଇଁ କିଛି ଦେଇନାହାନ୍ତି? ଯଦି କିଛି ନ ପାଇଲେ ଖୁଦ ମଳୁଖ କ'ଣ ଦୁଇଟା ଭାଜିପାରିଲେ ନାହିଁ? ମୁଁ ଆଗରୁ ତ ପୁଣି ତାଙ୍କ ହାତରୁ କେତେଥର ଖୁଦ ଭଜା ଖାଇଛି। ଏଇଥର ସରିଲା, ଏଇଥର ମଲି। ସଖା, ତୁନି ରହିଲ ଯେ, ବୋଧହୁଏ କିଛି ଆଣିଛ, ମତେ ଲୁଚଉଛ। ଦେଖି ତୁମ ଗଣ୍ଠିଲି ଦେଖି। ନାଇଁ ନାଇଁ ସଖା, ନାଇଁ ଦେଖାଅ। ନାଇଁ ସଖା, କିଛି ନାହିଁ, କିଛି ନାହିଁ ସଖା। ନାଇଁ ନାଇଁ ନାଇଁ, ଇଏ କ'ଣ? କିଛି ଆଣିଛ ନିଶ୍ଚୟ। ଆରେ, ଇଏ ତ ମୋ ସଖୀଙ୍କ ହାତ ତିଆରି ଖୁଦ ଭଜା। ଅନେକ ଦିନ ପରେ ଖୁଦ ଭଜା ଖାଇଲି, ଭାରି ସୁଆଦିଆ ହେଇଛି। ଥାଉ ଥାଉ ନାଥ, ଏ କ'ଣ କରୁଛନ୍ତି? ଆଉ ଖାଆନ୍ତୁ ନାହିଁ, ସଖା ତ ଆପଣଙ୍କର ସେଇ ମୁଠି କରେ ସମସ୍ତ ଦ୍ୱାରକା ସମ୍ପତ୍ତିର ଅଧିକାରୀ, ଅବଶିଷ୍ଟ ଯାହା ଖୁଦ ଅଛି ସେତକ ମୋ ଭାଗ। ନାରାୟଣ ନାରାୟଣ, ପ୍ରଭୁ ସେ ପ୍ରସାଦରୁ ମତେ କିଛି ମିଳୁ? ଦେବର୍ଷି, ଏ ସିନା ମୋ ପାଇଁ ଅମୃତ, ହେଲେ ତୁମକୁ କ'ଣ ଭଲ ଲାଗିବ? ପ୍ରଭୁଙ୍କୁ ଲାଗି ହୋଇସାରିଲାଣି ଯେତେବେଳେ, ମୋ ପାଇଁ ତ ତାହା କୈବଲ୍ୟ। ଦିଅନ୍ତୁ ପ୍ରଭୁ, ନିଅ। ଆଜି ମୋ ଜୀବନ ସାର୍ଥକ ହେଇଗଲା, ଏବେ ମୁଁ ଆସୁଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ନିଅ ରୁକ୍ମିଣୀ, ଚାଲ ସଖା, ବହୁ ପଥ ଅତିକ୍ରମ କରି ଆସିଛ, ଏଥର ବିଶ୍ରାମ କରିବ ଚାଲ। ଗୋସେଇ ନାହାନ୍ତି କି?
ନାଇଁ ରେ ପୁଅ, ସେ ନାହାନ୍ତି। ସେ ତ ତାଙ୍କର ସଖାଙ୍କ ଘରକୁ ଯାଇଛନ୍ତି। ଓ ଗୋସେଇ ତାହେଲେ ତାଙ୍କ ସଖାଙ୍କ ପାଖକୁ ଯାଇଛନ୍ତି। ହଁ ହେଲେ ପୁଅ, ତୁ କିଏ? ତୁ ତାଙ୍କୁ କାହିଁକି ଖୋଜୁଛୁ? ମୋତେ ତୁମେ ଚିହ୍ନିନ, ମୁଁ ପରା ଗୋସେଇଙ୍କର ଗୋଟେ ସଖା। ଏ ତୁ ତାଙ୍କର ଗୋଟେ ସଖା? ହେଲେ ମୁଁ ତ ତତେ ଆଗରୁ କେବେ ଦେଖିନି। ମୋତେ ଦେଖିନ, ମୁଁ ପରା ତମ ଘରକୁ କେତେ ଥର ଆସିଛି। କ'ଣ ହେଲା, ତୁ ଆମ ଘରକୁ ଆସିଛୁ? ହଁ, ତମେ ସିନା ମୋତେ ଭୁଲି ଯାଇଛ, ହେଲେ ଗୋସେଇ ମୋତେ ଦେଖିଲେ ଭଲ ଭାବେ ଚିହ୍ନି ପାରିବେ ଯେ। ତା ଛଡ଼ା ଗୋସେଇ ପରା ସବୁବେଳେ ମୋ କଥା ତୁମକୁ କୁହନ୍ତି। ତୋ କଥା ମୋତେ ସେ କହନ୍ତି? କ'ଣ ଯେ ତୁ କହୁଛୁ, ମୁଁ କିଛି ବୁଝିପାରୁନି। ହଉ ତାହେଲେ ମୁଁ ଏବେ ଆସୁଛି। ଗୋସେଇ ଆସିଲେ ତାଙ୍କୁ ମୋ କଥା ନିଶ୍ଚୟ ପଚାରିବ, ସେ କହିଦେବେ। ମୁଁ ଆସୁଛି। ଏ ପୁଅଟି କ'ଣ ସବୁ କହିଗଲା, ମୁଁ କିଛି ବୁଝିପାରିଲିନି। ଏ ପିଲାଟି ୟାଙ୍କ ସଖା? ଏ ହେ, ଏ ପୁଅଟିର ନାଁ କ'ଣ ମୁଁ ତ ପଚାରିପାରିଲିନି। ହଉ ଇଏ ଆସନ୍ତୁ, ମୁଁ ୟାଙ୍କୁ ପଚାରିବି। ସଖା ସୁଦାମାଙ୍କର ଏଠିକି ଆସିବାର କାରଣ କିଛି ବୁଝିପାରିଲଣି? ବୋଧହୁଏ ଦର୍ଶନ କରିବା ଅଭିପ୍ରାୟରେ ଆସିଛନ୍ତି। ନା, ତା ନୁହେଁ ସଖୀ, ସେ ନିତ୍ୟାନ୍ତ ଦିନହୀନ ଗରିବ। ସୁମତୀ କିଛି ଧନ ଆଶାରେ ତାଙ୍କୁ ଏଠିକି ନିଶ୍ଚିତ ପଠାଇଛନ୍ତି, ହେଲେ ସଖା ମୁହଁ ଖୋଲି କହିପାରୁନାହାନ୍ତି, ତାଙ୍କର ଧନରେ ସେତେ ଆଶା ନାହିଁ। ତେବେ ଆପଣ କ'ଣ କହୁଛନ୍ତି ପ୍ରଭୁ, ଆମେ ତାଙ୍କ ପାଇଁ କ'ଣ କରିବା? ମୋ ଇଚ୍ଛା ତୁମେ ପୂରଣ କରିବ ପ୍ରିୟ। ତେବେ କି ଆଜ୍ଞା ହେଉଛି ହେଉ, ତାହା ନିଶ୍ଚୟ ଏ ଅଧୀନ ପ୍ରତିପାଳନ କରିବ। ପ୍ରିୟ, ତୁମେ ଏ ଚରାଚରର ପାଳନ କର୍ତ୍ତୀ, ସ୍ୱୟଂ ଅନ୍ନପୂର୍ଣ୍ଣା। ତୁମେ କିଛିଦିନ ନିମନ୍ତେ ସଖାଙ୍କ ଗୃହରେ ବାସ କଲେ ସଖାଙ୍କର ସମସ୍ତ ଅଭାବ ମୋଚନ ହୋଇଯାଆନ୍ତା। ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ, ମୁଁ ଏଇ କ୍ଷଣି ସଖାଙ୍କ ଗୃହକୁ ଯିବାକୁ ପ୍ରସ୍ତୁତ ହେଉଛି। ସଖାଙ୍କଠାରୁ ଏତେ ଆଦର, ଏତେ ସ୍ନେହ ପାଇବି ବୋଲି ମନରେ ବିଶ୍ୱାସ ନଥିଲା। ଏଇ ଦରିଦ୍ରଠାରେ ଏତେ ସ୍ନେହ, ଏତେ ଆଦର, ନହେଲେ କି ଦୀନବନ୍ଧୁ ନାମ ବୁଲାଇଥାନ୍ତେ। ମୁଁ ତ ଏଠି ସୁଖରେ ଅଛି, ସୁମତୀ ଯେ କିପରି ଅବସ୍ଥାରେ ଥିବ ସେ କଥା ଭାବିଲା ବେଳକୁ ମନ କ'ଣ ହେଇଯାଉଛି। ଏଠି ବସି କ'ଣ ଭାବୁଛ ସଖା? ସଖା, ମୋର ଗୋଟେ ନିବେଦନ ଘେନା କର। ନିବେଦନ? କି ନିବେଦନ? ତୁମକୁ ଦର୍ଶନ କରିବାକୁ ଆସି ବହୁତ ଦିନ ସୁଖରେ ରହିଗଲିଣି, କିନ୍ତୁ ସଖୀ ତୁମର ମୋ ଲାଗି ବଡ଼ ଭାବନାରେ ଥିବେ, ସେଥିଯୋଗୁଁ ବିଦାୟ ନେବାକୁ ଚାହୁଁଛି। କେଇଟା ଦିନ ଏମିତି ରହିଲ ଯେ, ଆଉ କିଛି ଦିନ ରୁହ, ଯିବ ତ, ଏତେ ବ୍ୟସ୍ତ କାହିଁକି, ପୁଣି ଯାଇ କେବେ ଦେଖା ହେବ। ଅବଶ୍ୟ ସଖୀ ତୁମ ବିହୁନେ ଏକା ଏକା ଦୁଃଖ ପାଉଥିବେ। ନାଇଁ, ଯିବାକୁ ଯେତେବେଳେ ବାହାରିଲଣି ଯା, ହେଲେ ପୁଣି କେବେ ଆସିବ କହିଲ? ଯେଉଁଦିନ ତୁମର ଡୋରି ଲାଗିବ ସଖୀଙ୍କୁ କହିବ ମୁଁ ତାଙ୍କ ଖୁଦ ଭଜା ଖାଇ ବେଶ ଧନ୍ୟ ହେଲି। ହଉ ବନ୍ଧୁ, କହିବି, କିନ୍ତୁ ସୁମତୀ। ହଁ ହଁ, ସଖୀ ସବୁବେଳେ ଭାବି ହେଉଥିବେ, ଆଉ ବଳେଇବାଟା ମୋର ଠିକ୍ ହେବ ନାହିଁ। କ'ଣ କରିବି, ଇଏ ତ କଥା କହି ଦେଉନାହାନ୍ତି, ମୋ ପାଟିରୁ ନସରୁଣୁ ଆଗ କରି ମାଡ଼ି ବସୁଛନ୍ତି। ମୁଁ ଏପରି ସ୍ଥଳେ ଧନ କଥା କହିବି କେମିତି? ନାଇଁ ନାଇଁ ନାଇଁ, ପାରିବି ନାହିଁ, ପାରିବି ନାହିଁ। କ'ଣ ଭାବୁଛ ସଖା? ଏ ନାଇଁ ନାଇଁ, କିଛି ନାହିଁ, ମୁଁ ତାହେଲେ ଆସୁଛି ସଖା। ହଁ ହଁ, ଯାଅ ସଖା, କିନ୍ତୁ ଯେପରି ଅଳ୍ପ ଦିନରେ ଦେଖା ହୁଏ। କହିବି କହିବି, ହେଲେ କହିପାରିଲି ନାହିଁ, ମନ କଥା ମନରେ ରହିଗଲା, ଦବା କଥା ତ କେହି ଧରୁନାହାନ୍ତି। ନା, ମାଗିବି ନାହିଁ, ବାରଦ୍ୱାର ବୁଲି ଏଓଳି ସିଓଳି ଭିକ ମାଗିବି ପଛେ କେବେ ବି ମାଗିବି ନାହିଁ। ସୁମତୀ ଯାହା କହିବାର କହୁ। କ'ଣ ହେଲା ସଖା? ଏ ନାଇଁ ନାଇଁ,
କିଛି ନାହିଁ, ମୁଁ ତାହେଲେ ଆସୁଛି ସଖା। ସଖା, ସେ କଥା ତ କେତେ ଥର କହିସାରିଲଣି। ଆରେ ହଁ, ସତେ ତ ଖାଲି ଖାଲି କ'ଣ ଯିବ, ଗୋଟାଏ କିଛି ପରିଚୟ ନେଇଯା। ନିଅ ଏ କୌସ୍ତୁଭ ମାଳଟି ନିଅ। ନାରାୟଣ ନାରାୟଣ, ପ୍ରଭୁଙ୍କ ଶ୍ରୀଅଙ୍ଗ ଶୋଭିତ କୌସ୍ତୁଭ ମାଳ। ସଖା ସୁଦାମା, ଏ ମାଳା ସାମାନ୍ୟ ମାଳା ନୁହେଁ, ଏହାକୁ ଯାହା ମାଗିବ ସେ ତାହା ଦେବ। ନାରାୟଣ ନାରାୟଣ, କିନ୍ତୁ ସାବଧାନ ସହକାରେ ଏହାକୁ ରଖିଥିବ। ମର୍କଟକୁ ମୋତିମାଳା। ହଉ ସଖା, ଯାହା ତୁମର ଇଚ୍ଛା, ଯାହା ତୁମର ଇଚ୍ଛା। ସଖା ନାରାୟଣ ନାରାୟଣ, ମୁଁ ଏବେ ଆସୁଛି ସଖା। ଯାଅ ସଖା। ନାରାୟଣ ନାରାୟଣ, ନାରାୟଣ ନାରାୟଣ, ଆପଣ ଏ କ'ଣ କଲେ ପ୍ରଭୁ? ସୁଦାମା ଦରିଦ୍ର ବ୍ରାହ୍ମଣ, ଧନ ଲୋଭରେ ପଡ଼ି ଯଦି କୁବେର ସମ୍ପଦ ମାଗିବ ସେ, କ୍ଷମତା ଲୋଭରେ ଯଦି ଇନ୍ଦ୍ରପଦ ଚାହିଁବ ସେ। ସୁଦାମାର ମୋ ନାମ ଛଡ଼ା ଆଉ କାହିଁରେ କାମନା ନାହିଁ, ସେ ମୋତେ ଭକ୍ତିରେ ଜିଣି ନେଇଛି। ଯଦି ପରୀକ୍ଷା କରିବାକୁ ଇଚ୍ଛା କର ତେବେ ଅନୁଗାମୀ ହୁଅ। ନାରାୟଣ ନାରାୟଣ, ସୁଦାମାଙ୍କର ସତରେ କ'ଣ ଧନ ପ୍ରତି ଲୋଭ ନାହିଁ? ନା, ମୋତେ ପରୀକ୍ଷା କରିବାକୁ ପଡ଼ିବ। ନାରାୟଣ ନାରାୟଣ ନାରାୟଣ, ଦୈବ ମୋର ଏ ପୋଡ଼ା କପାଳରେ ଏଇଆ ଲେଖିଥିଲୁ, ସେ ତ ମଙ୍ଗୁ ନଥିଲେ, କାହିଁକି ବାଧ୍ୟ କରି ପଠେଇଲି? ମୁଁ ପାପିଷ୍ଠା କ'ଣ କଲି? ତାଙ୍କ ଇଚ୍ଛା ବିରୁଦ୍ଧରେ କାହିଁକି ତାଙ୍କୁ ପଠେଇଦେଲି? ଆଉ କ'ଣ ସେ ଅଭିମାନ କରି ରହିଗଲେ? ହେ କୃଷ୍ଣ, ହେ ସଖା, ତୁମେ ହିଁ କେବଳ ମୋର ସାହା। ମୋ ସ୍ୱାମୀଙ୍କୁ ଶୀଘ୍ର ଫେରେଇ ଆଣ ପ୍ରଭୁ, ଶୀଘ୍ର ଫେରେଇ ଆଣ। ସଖାଙ୍କ ବିରହରେ ସଖୀ ସୁମତି ବଡ଼ ବ୍ୟାକୁଳ ହୋଇପଡ଼ିଲେଣି। ଏ ସନ୍ନ୍ୟାସିନୀ ବେଶରେ ତାଙ୍କୁ ଦେଖାଦେବି, ତାଙ୍କ ଗୃହରେ ରହି ତାଙ୍କ ଦୁଃଖ ଦୂର କରିବି। କିଏ ଏଇ ସନ୍ନ୍ୟାସିନୀ? ମୋ ଘର ଆଡ଼କୁ ଆସୁଛନ୍ତି? ମା, ମୁଁ ଜଣେ ଦରିଦ୍ରା, ମୋତେ ଟିକେ ତୁମ ଘରେ ଆଜି ସ୍ଥାନ ଦେବ, ମୁଁ ସକାଳୁ ଉଠି ଚାଲିଯିବି। ତୁମ ଘର କେଉଁଠି? ମୋ ଘର ବହୁତ ଦୂର, ପୋଡ଼ା କରମ ତ କ'ଣ ଆଉ କହିବି। ତୁମ ସ୍ୱାମୀ? ସେ କଥା ତୁଣ୍ଡରେ ଧରନି ମା, ତାଙ୍କରି ଯୋଗୁଁ ମୁଁ ଆଜି ଏତେ ସରିହେଲି। ତୁମ ରୂପ ତ ଏତେ ସୁନ୍ଦରିଆ, ସେ ତୁମକୁ କାହିଁକି ଅନାଦର କଲେ? ପୁରୁଷମାନଙ୍କ ସ୍ୱଭାବ ତ ସେଇଆ। ତୁମର ସ୍ୱାମୀ ଅଛନ୍ତି? ହଁ ଅଛନ୍ତି, ମୁଁ ତାଙ୍କୁ ଦ୍ୱାରକା ପଠେଇଦେଇ ପରା ତାଙ୍କ ବାଟ ଚାହିଁ ଚାହିଁ ଥକିଲିଣି। ବ୍ୟସ୍ତ ହୁଅନି, ସେ ଶୀଘ୍ର ଫେରି ଆସିବେ। ହଉ ଆସ, ଭିତରକୁ ଆସ। ମୋର ଏଇ ବ୍ରାହ୍ମଣ ବେଶ ଦେଖିଲେ ସୁଦାମା ମୋତେ ଦେବର୍ଷୀ ନାରଦ ବୋଲି ଜମା ଜାଣିପାରିବେ ନାହିଁ। ମୁଁ ଆଜି ଏଇ ରୂପରେ ତାଙ୍କୁ ପରୀକ୍ଷା କରିବି। ଆରେ ଏଇ ତ ସୁଦାମା ତ ଏଇଆଡ଼କୁ ଆସୁଛନ୍ତି।
जुहार गोसाई मो प्रति टिके दया करंतु। कौन ही ची बाबा? मु जाने दरिद्र ब्राह्मण दी दिन हला किछि खाइनी, मते किछि भिक्षा दियंतु। भिखारी को भिक्षा मागुछ? कौन बाबू तुमको देबी? मो पाखरे कौन अछि गोसाई? किछि हेल तो दियंतु गोसाई, आउ पेट भोक सही पारुनी। मो प्रति टिके दया करंतु। दुख करना बाबा, मो पाखर तो तुमको देला भली सेमिति किछि नाही। तबे हां ए मालाटी को तुम्हें जहाँ मागिब से तुमको सबु दब, किंतु ए मालाटी को अति सावधान ने रखिब। नियो कौन कहिलो गोसाई? ए मालाटी को जहाँ मागिब से ताहा दब। हाँ, ए मालाटी को मो सखा अति स्नेहरे मते देइतिले। किंतु ए मालाटी मते आपण देइ देले जे मुबा दबा पई के सबु से सखांकर लीला। ए मालाटीर आवश्यकता मोठारु तुम पाखरे अधिक, तेणु ए मालाटी तुम पाखरे थाउ। एथर मु आसुचि। धन्य धन्य भक्त सुदामा, तुम भक्तिर पटांतर नहीं। जे माला साहाचरे तुम्हें सचराचर जगत को निज हाथ मुठाए रखि पारि थांत, सेई मालार महत्व जानि सुधा तुम्हें ताको मते निर्द्वंद्वरे देदेल। धन्य धन्य सुदामा, आज देवर्षि नारद तुमको जोड़ हस्तरे प्रणाम करुचि। केते दिन हो भोक उपास रे दिन कटिबि, रातिटा सिना सन्यासिनीकर चाउल गंडाकरे कटिगला, हेले घरे तो किछि नाही। केते दिन हो पानी पी पी बंचिबि। हे विधाता, मो कर्मरे पुणी एया लेखा थिला। सखी सुमती बड़ कष्टरे अछंती, मु एई भारुआ बेसरे तांको पाखकु जाए। काही के पानी आनी बाकु जीबी, से तो जाई छंती जे जाई फेरी नाती, कहा पई आ बंचिबी, जाउछि को नई पोखरी को डेई आत्महत्या करबी। अच्छा माउसी, सुदामा गोसाई को घर कोटा? तांको घर एटा। ओ एटा, तू ताले तांको घरणी? हां रे पुओ, हेले तू तांको काई खोजुचु? से तो घरे नाती। मु जानिछि माउसी, गोसाई निजे पर ये सब जिनस पठै छंती। ए इत्ते जिनस पठै छंती? हां माउसी, ने ए सब रख। तो ना कोन किरे बापो? मोर रूप को चाहि मो ना कोन हेतिबो कहिलु माउसी? मु केमिति कहिबी? बापा मा तोर कोन ना रखिथिबे? बापा मा ना रखिछंती कान्हु, हेले समस्त डाकुछंती कालिया कालिया बोली। कहिलु माउसी, मु कोन एते असुंदर? नाही रे पुओ, तते तो देखिले मणिष भोकसस सब भूली जीव, तो कथा रे तो मणिष किणी हे जीव रे। हौ माउसी, तू ए सब जिनस रख। हेले पुओ, तोर केते मूल हला? मो पाखरे तो किछि नाही। अरे अरे, तू काई के व्यस्त होउछु? मु गोसाई के ठारु आगुरु सब चिन्ना चिन्नी करि नैछि, तू जिनस रख, मु चालली। ए पुओ, तो घर कोठी बा? मो घर वृंदावन, जाति रे मु गोपाल। हौ हौ, मु एतरक आसुचि माउसी, बेल परा उछुर होउचि, केते बाट पुणी जीवाकु अछि। अरे ए पुओ, पुणी कोन हला? केते बाटुरु आसिछु, हालिया ही पडिथिबु, तुंडरे किछि न देई चली जिबु। से कथा कहनी माउसी, मते एमिति जे स्नेह करे, मु घर द्वार भूली तारी घरे रही जाए। कहाँ संगे रे कथा होचो कि मा? वृंदावन रु भारु आसीछि, सीए सब जिनिस पठै चंदी। वृंदावन रु के आसीछि? ओ तमे,
ତମେ କ'ଣ ୟାକୁ ଚିହ୍ନିଛ? ହଁ, ତାଙ୍କରି ପାଇଁ ତ ମୋର ଏଇ ଦଶା, ନହେଲେ କ'ଣ ମୁଁ ସନ୍ନ୍ୟାସିନୀ ହେଇ ତମ ଘରେ ଆଶ୍ରୟ ନେଇଥାନ୍ତି। ଭଲ ହେଲା ତମ ଦି ଜଣଙ୍କର ସାକ୍ଷାତ ହେଇଗଲା। ତାହେଲେ ମୁଁ ଆଉ କାହିଁ ବୃନ୍ଦାବନ ଯିବି ମାଉସୀ, ଏଇଠି ରହିଯାଉଛି। ଯୋଉଠି ହେଲେ ମୂଲ ଲାଗି ପେଟ ପୋଷିବା କଥା, ତୋରେ ଭଙ୍ଗା କୁଡ଼ିଆଟାକୁ ସଜାଡ଼ି ଦେଲେ ତୁ କ'ଣ ମୋତେ ଗଣ୍ଡେ ଖାଇବାକୁ ଦେବୁନି? ତମ ଦି ଜଣଙ୍କର ହାବଭାବ ମୋତେ କେମିତି କେମିତି ଲାଗୁଛି ରେ ପୁଅ। କଥା କ'ଣ କି ମାଉସୀ, ପିଲାଦିନେ ମୋର ଟିକେ ଚୋରି ଭାବ ଥିଲା, ୟା ଘରୁ ତା ଘରୁ ଚୋରେଇ ଚୋରେଇ ଖାଇ ଦେଉଥିଲି, ସେଇଥିପାଇଁ ମାଠୁ ବହୁତ ମାଡ଼ଗାଳି ଖାଇଛି। ଆଉ ଅବଶ୍ୟ ସେ ପ୍ରକୃତି ନାହିଁ, ତା ଛଡ଼ା ତୋ ଘରେ ସେସବୁ ଜିନିଷ କାହିଁ ଯେ? କ'ଣ ସରଲବଣୀ? ନାଇଁ ରେ ବାପ, ସେ ଅପୂର୍ବ ଜିନିଷ ଏ ଗରିବ କୁଡ଼ିଆରେ କୁଆଡ଼ୁ ଆସିବ? ହଉ ମାଉସୀ, ଆମର ତ ଗୋପାଳ ଘର, ମୁଁ ଏଠି ରହିଲେ ଗାଈ ଗୋରୁ ରଖିବେନି। ଦେଖିବୁ ମାଉସୀ, ତୋ କୁଡ଼ିଆ ଖଣ୍ଡକ ଏମିତି ବଦଳିଯିବ, ଗୋସେଇ ଆସିଲେ ମୋଟେ ଚିହ୍ନି ପାରିବେନି। ହଉ, ତୋର ଯାହା ଇଚ୍ଛା କର, ଆସ ଭିତରକୁ ଆସ। ଆରେ ନାଇଁ, ଥାଉ ଥାଉ ମାଉସୀ, ଆମେ ନେଇଯିବୁ। ଆରେ ନାଇଁ ନାଇଁ, ତମେ କାହିଁ ଉଠଉଛ? ଇଏ ଯେତେବେଳେ ବୋଝ ଉଠେଇ ପାରୁଛନ୍ତି, ମୁଁ କାହିଁକି ପାରିବିନି? ମା, ମୋତେ ବି ତମର ସେବା କରିବାର ସୁଯୋଗ ଦିଅ। ହଉ, ତମର ଯାହା ଇଚ୍ଛା ହେଉଛି ସେଇଆ କର, ଆସ। ଚାଲ ମାଉସୀ। ସଖା, ତୁ ମୋ ନାମ ଭଜି ଭଜି ଗ୍ରାମରେ ଆସି ପହଞ୍ଚିଲିଣି, ପଥଶ୍ରମ ମୁଠେ ଜାଣିପାରିଲି ନାହିଁ। ଯେଉଁ ରତ୍ନହାରଟି ଦେଇଥିଲ ତାକୁ ଭିକାରୀକୁ ଦାନ କରିଥିଲି। ଘରକୁ ଗଲେ ତ ସୁମତି ନିଶ୍ଚୟ ପଚାରିବ କ'ଣ ଆଣିଛ, ତାକୁ କି ଉତ୍ତର ଦେବି? ଗଲାବେଳେ ଖୁଦ କଣିକାଟିଏ ବି ନଥିଲା, ସିଏ କ'ଣ ଖାଇ କେମିତି ବଞ୍ଚିଥିବ? ହଉ, ଯାହା କହିବ ସହିଯିବି। ଏ କ'ଣ ମୁଁ ଦେଖୁଛି, ମୋ ଭଙ୍ଗା କୁଡ଼ିଆଟି ଯୋଉଠି ଥିଲା ସେଠି ଏକ ବିରାଟ ଅଟ୍ଟାଳିକାଟି ଆଇଛି। ତାହେଲେ ସୁମତି କ'ଣ ପେଟ ଜ୍ୱାଳା ସହି ନ ପାରି ଏ ଘରଟିଏ ବିକ୍ରି କରି କୁଆଡ଼େ ଚାଲିଗଲା? କାହାକୁ ପଚାରିବେ? ଦିନ ଦରିଦ୍ର ବୋଲି ତ କେହି ମୋ ମୁହଁକୁ ଚାହୁଁନାହାନ୍ତି। ହଉ, ମୁଁ ବି ଯାଉଛି, ଏଠି ଆଉ ରହିବି କାହିଁକି? ସଖାଙ୍କର ଯଦି କରୁଣା ହୁଏ, ଦିନେ ନା ଦିନେ ସୁମତି ସହିତ ନିଶ୍ଚୟ ଭେଟ ହେଇଯିବ। ସୁମତି, ତୁ ମୁଁ ଏଇ କ'ଣ ଦେଖୁଛି? ସୁମତି, ଆମର ସେ ଭଙ୍ଗା କୁଡ଼ିଆ କୁଆଡ଼େ ଗଲା? ତା ବଦଳରେ ଏଠି ବିରାଟ ଅଟ୍ଟାଳିକା। ସୁମତି, ତୋର ପୁଣି ଏଇ ବେଶ? ଆସ, ତମେ ଭିତରକୁ ଆସ, ମୁଁ ସବୁ କଥା ତମକୁ କହିବି, ଆସ। ଆରେ ଏମିତି ଚାହିଁଛ କ'ଣ, ଆସ। ଇଏ ତୁ କ'ଣ କହୁଛୁ ସୁମତି, କିଏ ଭାର ପଠେଇଥିଲା? ସିଏ ତ ତୁମରି ନାଁ କହିଲା, ମୁଁ କ'ଣ ଜାଣିଛି ସେ କାଳିଆ ଟୋକା କିଏ? କାଳିଆ? କାହିଁ କାହିଁ ସେ କାଳିଆ? ସଖା, ଏ
सखा कृष्ण, तुमे से भारुआ सखा कृष्ण? ए दरिद्र सखाटा पाई तुमे एते कष्ट कलो? हाँ सखा, भक्त पाई मु सबु किछि करि पारे। सखी तुमे दिन अकिंचन घरे सुमती, तू महाभाग्यवती सुमती, तू कहाँ को स्नेह ममतारे बांधि रखिछु जानू? सखा सखा मोरे धन सम्पत्ति दरकार नाही, तुमे धन सम्पत्ति फेरै निओ सखा, मु ए द्वंद्वरे पसी पारिबि नाही। तुमे किछि भय करो ना सखा, ए मोह तुमको केबे हेले ग्रास करिबो नाही। नारायण नारायण, प्रभु सुदामा प्रकृति रे आपणकर भक्त, आपणको नाम छडा आउ काहि रे तांकर कामना नाही। सखा सुदामा ठारु माया रे ब्राह्मण वेश धारण करी मु ए हार नै जाईथिली, नियंतु प्रभु आपणकर ए रत्न हार। देवर्षि, ए हार तो मु सखांकु देइछि, तांकरी गळारे ए हार एबे शोभा पाउ। ना ना सखा, ए हार गळारे नुहे, जपा माळी हेई ए हातरी थाउ। धन्य धन्य सुदामा, तुम भक्तिर पटांतर नाही। हे दयामय गोविंद, जुगे जुगे यही दया आम्भठारे थाउ। सखा नारायण नारायण नारायण, भक्त और भगवान करे अपूर्व मिलन देखी मो नयन आज पवित्र हो गला। नारायण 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 ना।